ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରିବୁ ପ୍ରଥମେ ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣ ପାଇଁ ମା କାଳୀଙ୍କର ଏକ ମାରଣ ଭିଡ଼ିଓର ପ୍ରସ୍ତୁତ କରିଅଛି। ଏ ମାରଣ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ମଝିରୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ ଏହାର ବିଧି ବିଷୟରେ। ସର୍ବପ୍ରଥମେ ଜାଣିବା ଏ ସାଧନାଟି କେଉଁ ଦିନ, କେଉଁ ସମୟରେ, କି କି ବିଧିରେ ଏ ସାଧନାଟି କରିବାକୁ ପଡ଼ିଥାଏ, ସମ୍ପୂର୍ଣ୍ଣ ବିଷୟରେ ଆଜି ଆପଣଙ୍କ ସହିତ ମୁଁ ଆଜି ଆଲୋଚନା କରିବି। ଦର୍ଶକ ବନ୍ଧୁ, ଏ ସାଧନାଟିକୁ ଆପଣ ଶନିବାର ଦିନ କରିବେ। ପ୍ରଥମେ କ'ଣ କରିବେ, ନିଜ ଘରେ ଶୁକ୍ରବାର ଦିନ ସୂର୍ଯ୍ୟାସ୍ତ ପରେ ମା କାଳୀଙ୍କ ଫଟୋରେ ଗୋଟେ କାଠ ଖଟୁଲି ଉପରେ ଲାଲ ବସ୍ତ୍ର ବିଛାଇ ମା କାଳୀଙ୍କ ଫଟୋକୁ ସ୍ଥାପନା କରିବେ। ଧୂପ ଦୀପ ନୈବେଦ୍ୟ ଦେଇ ପଞ୍ଚୋପଚାରରେ ପୂଜା କରିବା ପରେ 108 ଥର ଏ ମନ୍ତ୍ରକୁ ପାଠ କରିବେ। ପ୍ରଥମେ ଏଟାକୁ ଘରେ କରିବେ 108 ଥର। ତାପରେ କିଭଳି ଭାବେ ପ୍ରୟୋଗ କରିବେ ଶ୍ମଶାନରେ ଯାଇ ତା ବିଷୟରେ ମଧ୍ୟ କହିବି। 108 ବାର ପାଠ କଲେ ଆପଣଙ୍କୁ ଏ ମନ୍ତ୍ରଟି ବି ମନେ ରହିଯିବ, କିଛି ସାଧନା ସମୟରେ ଆପଣଙ୍କର ଅସୁବିଧା ରହିବନି। ଧୂପ ଦୀପ ନୈବେଦ୍ୟ ଦେଇ ଏ ମନ୍ତ୍ରକୁ ଏକାଗ୍ର ଚିତ୍ତରେ 108 ବାର ପାଠ କଲେ ମନ୍ତ୍ରଟି ସିଦ୍ଧି ହୋଇଯିବ ଏକା ଦିବସରେ। ତାପରେ କୌଣସି ବି ଶନିବାର ଦିନ ଏ ମନ୍ତ୍ରଟିକୁ କ'ଣ କରିବେ, ଶ୍ମଶାନ ଭୂମିକି ଯିବେ, ସେଠାରେ ଏ ମନ୍ତ୍ରଟିକୁ ପାଠ କଲେ ମନ୍ତ୍ର ସିଦ୍ଧି ହେବ। ସାଧନା କରିବା ପୂର୍ବରୁ କିଛି ଗୋଟେ ନିୟମ ଜାଣି ନିଅନ୍ତୁ, ଆପଣଙ୍କର କାର୍ଯ୍ୟରେ ଆସିବ। ସାଧାରଣତଃ ଲଢ଼ାଇ ଝଗଡ଼ାରେ ତାକୁ ଶତ୍ରୁ କୁହାଯାଏନି। କାଲି ସକାଳେ ଆପଣ ମଧ୍ୟ ମିଶିବେ ତା ସହିତ, ସେତେବେଳକୁ ବହୁତ ଡେରି ହେଇଯାଇଥିବ। ଯେଉଁଠାରେ ଆପଣଙ୍କର ଘୋର ଶତ୍ରୁ ଅଛନ୍ତି, ଆପଣଙ୍କ ଧନଜୀବନ ନଷ୍ଟ କରିଛନ୍ତି, ଆପଣଙ୍କ ପରିବାରର କ୍ଷତି କରୁଛନ୍ତି, ସେଇ କ୍ଷେତ୍ରରେ ଆପଣ ଏ ସାଧନାଟି କରିବେ। କାରଣ ଇଏ ଏକ ଶକ୍ତିଶାଳୀ ଉଗ୍ର ମନ୍ତ୍ର ଅଟେ। ତେଣୁକରି ସାଧନା କରି ତାର କୌଣସି କ୍ଷତି ସାରିବା ପରେ ପସ୍ତେଇଲେ ଆଉ କିଛି ନଥିବ। ତେଣୁ ସର୍ବପ୍ରଥମେ ସବୁ ଚିନ୍ତା କରି ଏ ସାଧନାଟି କରିବେ। କ'ଣ କରିବେ, ଶ୍ମଶାନକୁ ଗଲାବେଳେ ଶନିବାର ଦିନ ସାଙ୍ଗରେ ଲାଲ ପୁଷ୍ପ ନେଇଥିବେ, ଆଉ ଗୋଟେ ହଳଦିଆ କାଗଜ ଲେମ୍ବୁ, ଶାଗୁଆ ହେଲେ ଚଳିବନି, ହଳଦିଆ କାଗଜ ଲେମ୍ବୁ ନେବେ। 7 ଗୋଟି ଛୁଞ୍ଚି ହଉ ବା ଆଲପିନ ହଉ, 7 ଗୋଟି ନେବେ। ଯଦି ପାରିବେ ଆପଣ ଶତ୍ରୁର ନଖ ହଉ, ଚୁଟି ହଉ, ତା ପିନ୍ଧା ବସ୍ତ୍ର ଯଦି ପାଇବେ ତାହେଲେ ନେବେ, ନାହିଁ ତ କେବଳ କାଗଜ ଲେମ୍ବୁ 7 ଗୋଟି ଆଲପିନ ହଉ ବା ଛୁଞ୍ଚି ହଉ ନେଇକି ସାଙ୍ଗରେ ଯାଇଥିବେ। ଏ ସାଧନାଟିକୁ ଆପଣ ଦିନବେଳା 12:05ରୁ 12:25 ମଧ୍ୟରେ କରିପାରିବେ। ଶ୍ମଶାନ ଭୂମିରେ ହଉ, କୌଣସି ଉଚ୍ଚ ସ୍ଥାନ ପାହାଡ଼ ହଉ, ଗୁମ୍ଫା ହଉ, ଯେଉଁ ସ୍ଥାନରେ କେଉଁ ଜନବସତି ନଥିବେ ସେ ସ୍ଥାନକୁ ଯିବେ କରିବେ। ତାପରେ ରାତ୍ର 10ଟାରୁ 12ଟା ମଧ୍ୟ କରିପାରନ୍ତି। ଦୁଇ ବେଳା ଆପଣ ନିଜେ ଚେଷ୍ଟା କରିବେ କେଉଁ ସମୟଟି ଆପଣଙ୍କୁ ସୁବିଧା ହେବ। ଯଦି ରାତ୍ର ସମୟରେ ଶ୍ମଶାନକୁ ଯିବାକୁ ଡର ଲାଗୁଛି ତାହେଲେ ଖରାବେଳେ ମଧ୍ୟ କରିପାରିବେ, 12:05ରୁ 25 ମଧ୍ୟରେ ଏ ସାଧନା କରିପାରିବେ। ଧୂପ ଦୀପ ନୈବେଦ୍ୟ ସାଙ୍ଗରେ ନେଇଥିବେ, ପ୍ରଜ୍ୱଳିତ କରିବେ। କ'ଣ କରିବେ, ପ୍ରଥମେ 108 ବାର ଘରେ ମନ୍ତ୍ର ସିଦ୍ଧି କରିସାରିବା ପରେ ଶ୍ମଶାନ ଭୂଇଁ ହଉ, ଏକାନ୍ତ ସ୍ଥାନ ହଉ, ପାହାଡ଼ ଗୁମ୍ଫା ହଉ, ଯେଉଁ ହଉ, ସେ ସ୍ଥାନରେ ମାଆଙ୍କ ଫଟୋକୁ ସ୍ଥାପନା କରିବେ, ଧୂପ ଦୀପ ନୈବେଦ୍ୟ ଦେବେ। ଗୋଟେ କାଗଜି ଲେମ୍ବୁ କ'ଣ କରିବେ, ଗୋଟେ ଛୋଟ ପିତ୍ତଳ ଥାଳି ନେବେ, ତାପରେ ଅକ୍ଷତ ଚାଉଳ, ସିନ୍ଦୁର କିଛି ପକାଇବେ, ଶ୍ମଶାନର ମାଟି କିଛି ପକାଇବେ ବା ପାଉଁଶ ତାକୁ ପକାଇବେ। ତାପରେ ଲେମ୍ବୁଟାକୁ ସ୍ଥାପନା କରିବେ। ସେ ଲେମ୍ବୁ ଉପରେ କ'ଣ କରିବେ? 7 ଥର ମନ୍ତ୍ର ପଢ଼ିବେ। ପଢ଼ି ଗୋଟେ ଆଲପିନ ବା ଛୁଞ୍ଚିକୁ ଫୁଟେଇବେ। ଫୁଟେଇବା ପୂର୍ବରୁ କ'ଣ କରିବେ? କଜଳ ବା କଳା ନେଇଥିବେ ସାଙ୍ଗରେ, ମା କାଳୀକୁ, ଶ୍ମଶାନ କାଳୀକୁ ସ୍ମରଣ କରି 7 ଗୋଟି ଟୀକା ଲଗାଇବେ ଲେମ୍ବୁ ଉପରେ, କଳା ଟୀକା। ମା ଶ୍ମଶାନ କାଳୀକୁ ସ୍ମରଣ କରି 7 ଗୋଟି ଟୀକା ଲଗାଇବେ। ତାପରେ ମନ୍ତ୍ର ପାଠ କରିବେ 7 ଥର। ଆଲପିନ ଗୋଟାକୁ ଫୁଟେଇବେ ଗୋଟେ କଳା ଟୀକା ଉପରେ। ପୁଣି ଥରେ 7 ଥର ପଢ଼ିବେ, ଗୋଟେ ଆଲପିନକୁ ଫୁଟେଇବେ। ଏଭଳି 7 7 79, 7 7 49, 49 ଥର ଏ ମନ୍ତ୍ରଟିକୁ ପାଠ କରିବେ। କଲା ପରେ ଆଲପିନ ସମ୍ପୂର୍ଣ୍ଣ ଫୁଟେଇ ଦେଇ ସାରିବା ପରେ ଗାତ ଖୋଳିଦେବେ, ଲେମ୍ବୁଟି ପୋତି ଦେବେ। ପୋତି ଦେଇକି ଆସିବେ। ଯଦି ନଖ ବାଳ ତାର ପିନ୍ଧା ବସ୍ତ୍ର ଥିବ ତ ଭଲ କଥା, ସେଇ ଲେମ୍ବୁ ଦେହରେ ଲଗେଇ ତାକୁ ମାଟି ଘୋଡ଼େଇ ଦେଇକି ପଳେଇ ଆସିବେ। ଦେଖିବେ 7 ଦିନ ଭିତରେ ଶତ୍ରୁର ଶତ୍ରୁତାମିଟା ନଷ୍ଟ ହୋଇଯିବ। ଯଦି ଶତ୍ରୁ ତାର ଶତ୍ରୁତାମିଟାକୁ ନ ଛାଡ଼ି ଜାରି ରଖିବ ଶତ୍ରୁତାମିଟାକୁ, ତାହେଲେ ସେ ରୋଗଗ୍ରସ୍ତ ନିଶ୍ଚିତ ହେବ। ଧୀରେ ଧୀରେ ସେ ଜାଣିପାରିବେନି ରୋଗଗ୍ରସ୍ତ ହେବ, ଆପଣ ନିଜେ ଆଖିରେ ଦେଖିବେ। ଇଏ ଏକ ଶକ୍ତିଶାଳୀ ମନ୍ତ୍ର, ଏକ ପୁରୁଣା ପୋଥିରୁ ମୁଁ ସଂଗ୍ରହ କରିଛି। ଏ ମନ୍ତ୍ରଟିକୁ ଆପଣ ସାଧନା କରିବେ। ମନ୍ତ୍ର ଭିଡ଼ିଓ ସ୍କ୍ରିନ୍ରେ ଦେଉଛି, ପାଠ ବି ମଧ୍ୟ କରିବି, ଧ୍ୟାନ ଦେଇକି ଶୁଣନ୍ତୁ। ମନ୍ତ୍ରଟି ହେଲା ଓମ୍ ହ୍ରିଂ ହ୍ରିଂ ରୂପିଣୀ ଚୈବ ହ୍ରାଂ ହ୍ରିଂ ହାଂ ରୂପିଣୀ ତଥା ହ୍ରାଂ ହ୍ରିଂ ଖୋ ଖେଂ ସ୍ୱରୂପା ସା ସଦା ଶତ୍ରୁନ୍ ବିଦାରୟତ୍ ଶ୍ରୀ ହ୍ରିଂ ଏଂ ରୂପିଣୀ ମହାକାଳୀ ରକ୍ଷା ସମ୍ମାନ ଦେବୀ ସର୍ବଦା। ଓମ୍ କ୍ରିଂ ହୁଂ କ୍ରିଂ ସର୍ବଶତ୍ରୁସ୍ତମ୍ଭିନୀ ଘୋର କାଳିକାୟ ଫଟ। ଓମ୍ ହ୍ରିଂ ହ୍ରିଂ ରୂପିଣୀ ଚୈବ ହାଂ ହ୍ରିଂ ହ୍ରାଂ ରୂପିଣୀ ତଥା ହାଂ ହ୍ରିଂ ଖୋଂ ଖେଂ ସ୍ୱରୂପା ସା ସଦା ଶତ୍ରୁନ୍ ବିଦାରୟତ୍ ଶ୍ରୀଂ ହ୍ରିଂ ଏଂ ରୂପିଣୀ ମହାକାଳୀ ରକ୍ଷା ସମ୍ମାନ ଦେବୀ ସର୍ବଦା। ଓಂ କ୍ରିଂ ହୁଂ କ୍ରିଂ ସର୍ବଶତ୍ରୁ ସ୍ତମ୍ଭିନୀ ଘୋର କାଳିକାୟ ଫଟ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରଟିକୁ ଆପଣ ଏକ ଦିବସରେ ସାଧନାଟି କଲେ ଆପଣଙ୍କର ସର୍ବକାର୍ଯ୍ୟ ସିଦ୍ଧି ହେବ। ଯେଉଁ କାର୍ଯ୍ୟ ପାଇଁ ଆପଣ କରୁଛନ୍ତି ସାଧନା, ନିଶ୍ଚିତ ସଫଳ ହେବ। ପ୍ରଥମେ ଯେତେବେଳେ ଶୁକ୍ରବାର ଦିନ ଏ ମନ୍ତ୍ର ସାଧନା କରିବେ, ଘରେ ଆରମ୍ଭ କରିବେ, 108 ଥର ବିଧିରେ କରିବେ। ଆଉ ଥରେ କହୁଛି, ବିଧି ମନେ ପକାଇ ଦେଉଛି, ଧ୍ୟାନ ଦେଇ ଶୁଣନ୍ତୁ। ଫଟୋ ସମ୍ମୁଖରେ ଧୂପ ଦୀପ ନୈବେଦ୍ୟ ଦେବେ। ଦକ୍ଷିଣ ପଟେ ଗଣେଶକୁ ଫଟୋ ରଖିବେ, ଦେବାଦିଦେବ ମହାଦେବଙ୍କର ଫଟୋ ରଖିବେ, ଗୁରୁମନ୍ତ୍ର ଜପ କରିବେ। ଗୁରୁମନ୍ତ୍ର ଯଦି ଆପଣ ନା ଗୁରୁ ପ୍ରାପ୍ତ କରିନାହାନ୍ତି, ଦେବାଦିଦେବ ମହାଦେବଙ୍କୁ ଗୁରୁ ମାନି ଶିବ ପଞ୍ଚାକ୍ଷରୀ ମନ୍ତ୍ର, ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ବାର ଜପ କରିବେ। ଗଣପତି, ଓମ୍ ଗଂ ଗଣପତେ ନମଃ 108 ବାର ଜପ କରିବେ। ଓମ୍ ବମ୍ ଭୈରବାୟ, ଭୈରବଙ୍କ ମନ୍ତ୍ର 108 ବାର ଜପ କରିବେ। କରିବା ପରେ ଏଇ ମନ୍ତ୍ରଟିକୁ 108 ଥର ଜପ କରିବେ। ଯେ ପର୍ଯ୍ୟନ୍ତ ଜପ ଆପଣଙ୍କର 108 ଥର ନ ହେଇଛି, ସେ ପର୍ଯ୍ୟନ୍ତ ସାଧନା ସ୍ଥଳରୁ ଉଠିବେନି ବା ପୂଜା ଘରେ ଯେଉଁ କରିବେ, ଏକାନ୍ତ ଘରେ କରିବେ, ଉଠିବେନି, ଏକାଗ୍ର ଚିତ୍ତରେ କରି ଚାଲିବେ। ମନ୍ତ୍ର ଜପକୁ ଆପଣ କଳା ହକିକ ହଉ, ରୁଦ୍ରାକ୍ଷ ମାଳା ହଉ, ଦୁଇଙ୍କ ଭିତରୁ କେଉଁ ମାଳା ଯଦି ଆପଣଙ୍କର ସୁବିଧା ହୁଏ, ସେଇ ମାଳାରେ ଆପଣ 108 ବାର ଜପ କଲେ ମନ୍ତ୍ର ସିଦ୍ଧି ହେବ। ଦର୍ଶକ ବନ୍ଧୁ। ଏ ସାଧନାଟି କରି ମୋ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଶେଷରେ ମୋର ନମସ୍କାର ନେବେ। ଜୟ ମା କାଳୀ, ହର ହର ମହାଦେବ, ଜୟ ବାବା ଭୈରବ, ଜୟ ମା ବଗଲାମୁଖୀ।